ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅନ୍ତର୍ଗତ ରଜାବସା ଗ୍ରାମ ପଞ୍ଚାୟତର ହଦହଦି ଗ୍ରାମ। ଏହି ଗ୍ରାମର ଉପର ସାହିରେ 30ରୁ ଉର୍ଦ୍ଧ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ପାଣିର ଅଭାବ ଏମାନଙ୍କ ପାଇଁ ଏବେ ସବୁଠାରୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ସକାଳରୁ ସୂର୍ଯ୍ୟୋଦୟ ହେବା ମାତ୍ରେ ପାଣି ପାଇଁ ଗରାବାଲ୍ଟି ଧରି ମହିଳାମାନେ ବାହାରି ପଡ଼ନ୍ତି ପାଣି ଆଣିବା ପାଇଁ। ବର୍ଷ ତମାମ ଜଳଯାତନାର ଶିକାର ହେଉଛନ୍ତି ଏଠାରେ ରହୁଥିବା ଏହି ଆଦିବାସୀ ଲୋକେ। ପ୍ରତିଦିନ 400-500 ମିଟର ଦୂରକୁ ଯାଇ ସରକାରୀ ନଳକୂପରୁ ପାଣି ବୋହିବାକୁ ପଡ଼େ ପ୍ରତ୍ୟେକ ମହିଳାଙ୍କୁ। ପାଣିର ସମସ୍ୟା ନେଇ ବିଭାଗ ପାଖରେ ଅନେକ ଥର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ହଦହଦିରେ ପ୍ରାୟ 300 ପରିବାର ଅଛି ଆମର ଉପର ସାହିରେ, କିନ୍ତୁ ଗୋଟିଏ କୂଅ ଗୋଟିଏ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ଟା ପ୍ରାୟ ବର୍ଷକୁ 2-3 ଥର ଖରାପ ହୋଇଯା, ଖରାପ ହେଲେ ଆମେ ପ୍ରାୟ 3 କିଲୋମିଟର ପାଣି ଆଣିବାକୁ ଆମେ ଯାଉ। ପାଣି ପାଇଁ ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଏବେ ତ ଖରାଦିନ ପହଞ୍ଚିଲାଣି, ଆଉ ଖରାଦିନ ତ ବହୁତ ପାଣି ଆବଶ୍ୟକ ଦରକାର, କିନ୍ତୁ ଆମର ପାଣି ପାଇଁ ବହୁତ ପ୍ରୋବ୍ଲେମ। 2 ବର୍ଷ ଆଗରୁ 2-3 ଦିନ ଯାହା ଗାଡ଼ିରେ ଆସୁଥିଲା ସେଇ ସେତିକି ପାଣି, ଆଉ ସେଇଟା ନା ନା ଆମର ପାଇପ୍ ବି ସୁବିଧା ନାହିଁ, ଏବେ ପର୍ଯ୍ୟନ୍ତ ନା ପାଣି ନାହିଁ ତ ବଟ ନାହିଁ, ଆଗେ ପାଣି ତାପରେ ବଟ। ସେହିପରି ବାରିପଦା ବ୍ଲକ ଅନ୍ତର୍ଗତ ବେତନା ଗ୍ରାମ ପଞ୍ଚାୟତର ଖଡ଼ିଆ ସାହି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଗ୍ରାମରେ ଅଛନ୍ତି 20ରୁ ଉର୍ଦ୍ଧ ଆଦିମ ଜନଜାତି ଖଡ଼ିଆ ପରିବାର, ମାତ୍ର ଏମାନଙ୍କ ପାଇଁ ଯେପରି ସରକାର ଆଖି ବୁଜି ଦେଇଛନ୍ତି ଖାଲି ପାନୀୟ ଜଳ ନୁହଁ, ଏହାସହ ଏହି ଜନଜାତିଙ୍କ ପାଇଁ ରହିଛି ଅନେକ ସମସ୍ୟା। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ମିଳିଛି ସତ, ହେଲେ ଚାଷ ପାଇଁ ରାସ୍ତା ନଥିବା କାରଣରୁ ବହୁ ଅସୁବିଧା ଉପୁଜିଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ବାରମ୍ବାର ପଞ୍ଚାୟତର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ଏହି ଗ୍ରାମର ଅନେକ ବୃଦ୍ଧବୃଦ୍ଧା ଏବଂ ବିଧବାଙ୍କୁ ଭତ୍ତା ବି ମିଳିନଥିବା ଅଭିଯୋଗ ହୋଇଛି। ଏଣୁ ଏ ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ପାଣି ପାଇଁ, ରାସ୍ତା ପାଇଁ, ଆଉ ଯେତେ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ମିଳିନି, ଆଉ ତ ଆମ ତ ପାଣି ଯେଉଁ ପିଉଛେ ଆଉ ପରିଷ୍କାର ପାଣି, ଆମ ସେଠି ଚାନ୍ଦିନୀ ଫାନ୍ଦିନୀ କିଛି ବି ନାହିଁ, ଆଉ ତ ଆମକୁ ପାଣି ପିଇବା ପାଇଁ ଅସୁବିଧା ସବୁବେଳେ, ଆଉ ରାସ୍ତାଘାଟ ଚାଲିବା ପାଇଁ ଅସୁବିଧା। ପଞ୍ଚାୟତରେ ଜଣାଣିଆ ହେଇଛି ହେଲେ ଆମକୁ କିଛି ମିଳିନି, ଆଉ କୂଅଟା ବି ଚାନ୍ଦିନୀ ଫାନ୍ଦିନୀ ବି ନାହିଁ, କେଉଁଦିନ କେମିତି ଛୁଆ ପଡ଼ିବେ କିସ କ'ଣ ହେବେ, ଆମେ ରାସ୍ତା ନଗଲେ ଆମେ ଭୋଟ ଦେବା ନାହିଁ। ଆଉ ତେବେ ରାଜ୍ୟ ସରକାରଙ୍କ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଏବଂ ଆଦିବାସୀ ଓ ଜନଜାତିଙ୍କ ଦାବିକୁ କେବେ ପୂରଣ କରାଯାଉଛି ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।